बोलो हरे कृष्ण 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 हरे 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 राम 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 हरे हरे। सर्वाग्रे मध्य गुरुपाद पद्म संबंध ज्ञान प्रदाता नित्यानंद अभिर्न कलेवर नितलीला प्रविष्ण विष्णु पाद अष्टोदर सत श्री श्री श्रीमद भक्ति श्री रूप सिद्धांति गोस्वामी महाराज के चरण कमल रे अनंत कोटि साष्टांग दंड दंडवत प्रणाम जनवचि। तत्पश्चात मध्य शिक्षा गुरुपाद पद्म नितलीला प्रविष्ण विष्णु पाद अष्टोदर सत श्री श्री श्रीमद भक्ति वेदांत श्रील नारायण गोस्वामी महाराज के चरण सरजरे श्रद्धा पुष्पांजलि जनवचि। उपस्थित वैष्णव वैष्णवी माता पिता भाई भौणी समस्त को मुझे यथाजोग्य प्रणाम करछि। एकादशी व्रत संबंध रे किछि श्रवण करिवा तणी या ना होची एकादशी तिथि। एई तिथि रे अधिष्ठात्री देवता हले स्वयं भगवान श्री कृष्ण माधव। तेणु आमर भक्तिविनोद ठाकुर कहिछंती माधव तिथि भक्ति जननी जतने पालन करी कृष्ण बसती बसती बोली परम आदर बारी शुद्ध भक्त चरण रेणु भजन अनु कोल। तेणु भक्तिविनोद ठाकुर कहिछंती एही तिथिर अधिष्ठात्री देवता निजे हेले श्री जगन्नाथ श्री माधव। तेणु आमर भारत रे लोक माने विभिन्न प्रकार ओषा तिथि व्रत पालन करते। जे भली सोमवार हेले से माने उपासना करिवे शिव को, मंगलवार हेले से माने व्रत रखिवे हनुमान कर, बुधवार हेले से माने व्रत रखिवे गणेश कर, गुरुवार हेले से माने व्रत रखिवे माँ लक्ष्मी कर। तेणु जगतर तो 33 कोटि देवता, तेणु आम के देवता को प्रसन्न करने चेष्टा करू। आज यदि कौन से देवता को प्रसन्न करछु खाली अन्य देवता आम उपर नाराज हो जाए असंतुष्ट हो जाए प्रसन्न करले आउ जे देवता असंतुष्ट हो जाए। तो जगतर तो 33 कोटि देवता, यदि आम गोटे दिन में 1 कोटि देवता को उपासना करूँ ताले 30 दिन हेले 30 कोटि देवता, पुणि तो 3 कोटि देवता बाकी रहीगले। तेणु केते लोक को आम संतुष्ट करने चेष्टा करूँ, किंतु ये एकादशी व्रतटा हूँ साक्षात जगन्नाथ व्रत माधवंकर व्रत। तेणु जहाँ चरण को कहते ब्रह्मा शंभु अमरपति गणेशार्चित पद जगन्नाथ स्वामी नयन पथगामी भव तुम्हें। जगन्नाथ हेले से किए से जगन्नाथ हेले ब्रह्मा शंभु अमरपति मान इंद्र गणेश लक्ष्मी जहाँ चरण कमल को पूजा करती। तेणु सी यदि संतुष्ट हो गले ताले अन्य कौन से देवता को आमको संतुष्ट करवा दरकार नहीं। आ यदि सीए संतुष्ट हेले आम मैंने अन्यान्य देवता व्रत करके संतुष्ट करने चाहू कितु आपण मैंने रामायण जानते रामायण शुणी देखिथे रामायण को रावण एमती कौन से व्यक्ति ना जहाँ सीए संतुष्ट करनी जो हनुमान को बांधिक नहीं गले हनुमान देखले घरे पिता तांकर झाड़ू लगाउं पवन देव अग्नि घरे लुगा परिष्कार करछंती ब्रह्मा तांको को वेद स्तुति सुनाउछंती काल को से गोड़ तले से दाबीगिरी रखिछंती। जो माने शनि हैं सोम मंगल बुध बृहस्पति शुक्र शनि समस्त ग्रह मान को से घरे बांधिकी रखिछंती। तेणु सी शिव तांको घरे शिव को से पूजा करथिले लंकिनी स्वयं देवी तांकर दरबार रे काम करथिले समस्त को तो सी संतुष्ट करछंती। खाली जणीए प्रभु राम को संतुष्ट न करिया फल संपूर्ण लंका तांकर जळी करी ध्वंस हो गले कौन से देवादेवी तांको रक्षा करलेनी। किंतु विभीषण कहा को संतुष्ट करथिले केवल भगवान राम को संतुष्ट करिया फल हनुमान संपूर्ण लंका जळी करी से पांश करदेले खाली जणीए व्यक्ति को से छाड़िले विभीषण को
ରାମ ମଧ୍ୟ ସମସ୍ତଙ୍କୁ ମାରିକରି ଶ୍ରୀଲଙ୍କା ସମେତ ସିଏ ଧ୍ୱଂସ କରିଦେଲେ, କେବଳ ସିଏ ବିଭୀଷଣଙ୍କୁ ଛାଡ଼ି ଦେଇଛନ୍ତି ବୋଲି। କାହିଁକି? କାରଣ ହେଲା, ଯଦି ଜଗନ୍ନାଥଙ୍କ ଶରଣରୁ କେହି ଆସନ୍ତି, ଶିକ୍ଷା ଦେଉଛନ୍ତି ଜଗତରେ, କେବଳ ସେଇ ବଞ୍ଚି ରହିବେ। ଆଉ ଅନ୍ୟମାନେ ଅନ୍ୟ ଯେତେ ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କର ଓଷା ବ୍ରତ କରନ୍ତୁ, ଅନ୍ତିମ ସମୟରେ ସେମାନେ କେହି ଆପଣଙ୍କର କାମରେ ଆସିବେନି। ତେଣୁ ଆପଣମାନେ ଭାରତବାସୀ, ଉତ୍କଳବାସୀ, ଆପଣମାନେ ଜାଣିଥିବେ ସାରା ଜୀବନରେ ତୁମେ ଯେଉଁ ଦେବତା ଦେବୀମାନଙ୍କୁ ପୂଜା କରନ୍ତୁ କରୁଥାନ୍ତୁ, କିନ୍ତୁ ଯେତେବେଳେ ଅନ୍ତିମ ସମୟ ଆସେ, ଯେତେବେଳେ ଶରୀର ଛାଡ଼ିଯାଏ, ଯେତେବେଳେ ଆମକୁ କୋକୁଆରେ ଧରିକିରି ଲୋକମାନେ ହଁ ଦାହ ସଂସ୍କାର କରିବା ପାଇଁ ନେଇଯାଆନ୍ତି, ସେଇ ସମୟରେ କ'ଣ କୁହନ୍ତି? ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, ଆର ସବୁ କହିବା ଝୁଠା ହେ। ଅର୍ଥ କ'ଣ? ଯେତିକି ମହାପ୍ରଭୁଙ୍କର ବ୍ରତ ରଖିଛନ୍ତି, ଯେତିକି କୃଷ୍ଣଙ୍କର ରାମଙ୍କର ନାମ ନେଇଛନ୍ତି, ଖାଲି ସେଇଟା ହିଁ ହେଉଛି ଜଗତରେ ସତ୍ୟ। ଆଉ ଜୀବନରେ ଯାହା କିଛି କରିଛନ୍ତି ସବୁ କହି ବାତ ଝୁଠା ହେ। ଜଗତରେ ସମସ୍ତ ବସ୍ତୁ ହେଲା ଅନିତ୍ୟ। ତେଣୁ ଆମେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କର ବ୍ରତଟା ହେଉଛି ଏଇ ଏକାଦଶୀ ବ୍ରତ। ଏକାଦଶୀ ବ୍ରତର ଅଧିଷ୍ଠାତ୍ରୀ ଦେବତା ହେଲେ ସ୍ୱୟଂ ଜଗନ୍ନାଥ। ତେଣୁ ଭାଗବତରେ ଗୋଟିଏ ସୁନ୍ଦର ଶ୍ଳୋକ ଆସିଛି, ବୋଲେ ଯଥା ତରୋର ମୂଳମ୍ ନିସେଚନେନ ତ୍ରିପନ୍ତି ତତ୍ସ୍କନ୍ଧ ଭୋଜୋପାସକା ପ୍ରାଣାପହାରାଶ୍ଚ ଯଥେନ୍ଦ୍ରିୟାଣାମ ତଥୈବ ସର୍ବାଣ ଅଚ୍ୟୁତୈଜା। ଏ ଭାଗବତରେ କ'ଣ କହୁଛନ୍ତି? ଦୁଇଟି ସେ ଉଦାହରଣ ଦେଇକରି ବୁଝେଇଲେ। ଯେମିତି ଗୋଟିଏ ବୃକ୍ଷ ଅଛି, ଯେମିତି ବୃକ୍ଷର ଯେମିତି ତାଙ୍କର ମୂଳରେ ପାଣି ଦେଲେ ଆଉ କେଉଁଠି ପାଣି ଦେବାକୁ ଲାଗେନି, ସମ୍ପୂର୍ଣ୍ଣ ବୃକ୍ଷଟି ସଞ୍ଜୀବିତ ଥାଏ। କିନ୍ତୁ ଯଦି କେହି ମୂଳରେ ପାଣି ନ ଦେଇକରି ପ୍ରତ୍ୟେକ ଦିନ ତାଙ୍କ ପତ୍ରଟା ଧୁଅନ୍ତି, ତାଙ୍କ ଶାଖା ପ୍ରଶାଖା ଧୋଇବେ, ତାଙ୍କର ଫଳ ଫୁଳତା ଧୋଇବେ, ସେ ଗଛ କ'ଣ ବଞ୍ଚିବ? ଗଛଟି ଗଛ ମରିଯିବ। ଦ୍ୱିତୀୟ ଉଦାହରଣ ଦେଲେ, ଯେଭଳି ଆମେମାନେ ଆହାର କେଉଁଠି ଦେଉଛୁ? ମୁହଁରେ, ଆମେ ମୁହଁରେ ଆହାର ଦେଉଛୁ, ଦେଲେ କ'ଣ ହେଉଛି? ଆମର ସମ୍ପୂର୍ଣ୍ଣ ଇନ୍ଦ୍ରିୟ କାମ କରନ୍ତି। ଯଦି ଆମେ ମୁହଁରେ ଆହାର ନ ଦେଇକରି ଟିକେ ଆଖିରେ ଡାଲି ଦେଇଦେବୁ, ହଁ କାନରେ ଟିକେ ଭାତ ଅନ୍ନ ଦେଇଦେବୁ, ଗୋଡ଼ରେ ଟିକେ ତରକାରୀ ଦେଇଦେବୁ, କ'ଣ ଆମେ ବଞ୍ଚିପାରିବୁ? ବଞ୍ଚିପାରିବୁନୁ। ବୋଲେ ସେଇଭଳି ଭାବରେ ସର୍ବାରଣ ମାନେ ଯାହାକୁ ସମସ୍ତ 33 କୋଟି ଦେବତା ଯେଉଁ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଯଦି ତାଙ୍କର କେହି ଭକ୍ତି କରନ୍ତି ତାହେଲେ କ'ଣ ହେବ? ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତି ହୋଇଯିବେ। ତେଣୁ ମହାପ୍ରଭୁ ଭଗବତ ଗୀତାରେ ମହାଭାରତରେ ସିଏ ବିରାଟ ରୂପ ବିଶ୍ୱରୂପ ଦେଖେଇଲେ, ବୋଲେ ଅର୍ଜୁନ ତୁ ଦେଖ ମୁଁ କିଏ, ବୋଲେ ମତଃ ପରତରମ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋ ଛଡ଼ା ଜଗତରେ ଆଉ କେହି ନାହାନ୍ତି, ଯାହାକୁ ତୁ ବ୍ରହ୍ମା କହୁଛୁ ଦେଖ ସେ ବ୍ରହ୍ମା ମୋ ଭିତରେ, ଯାହାକୁ ତୁମେ ଶିବ କହୁଛ ସେ ଶିବ ହେଲେ ମୋ ଭିତରେ, ଯାହାକୁ ଦୁର୍ଗା କହୁଛନ୍ତି ସେ ଦୁର୍ଗା ହେଲେ ମୋ ଭିତରେ, ଯାହାକୁ ଆପଣ ଲକ୍ଷ୍ମୀ କହୁଛନ୍ତି, ସରସ୍ୱତୀ କହୁଛନ୍ତି, ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କହୁଛନ୍ତି, ଦେଖନ୍ତୁ ବିଶ୍ୱ ବ୍ରହ୍ମାଣ୍ଡ ମୋ ଭିତରେ ବିଦ୍ୟମାନ। ତେଣୁ କୃଷ୍ଣ ଶେଷରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। ଅର୍ଜୁନ, ତୁ ସମସ୍ତ ଧର୍ମକୁ ଛାଡ଼ି ଦେଇକରି ମୋ ଚରଣରେ ଶରଣାପନ୍ନ ହେଇଯା, ବୋଲେ ଆମକୁ ପାପ ଲାଗିବନି। ଦ୍ୱିତୀୟ ଲାଇନ୍ରେ କହୁଛନ୍ତି, ଅହମ୍ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାମ ଶୁଚ, ମାନେ ମୁଁ ତୁମକୁ ସମସ୍ତ ପାପରୁ ମୁଁ ମୁକ୍ତ କରିଦେବି, କୌଣସି ଚିନ୍ତା କରିବନି। ତେଣୁ ଏତେ ବଡ଼ କଥା ଜଗନ୍ନାଥ କହିଛନ୍ତି। ତେଣୁ ଏଇ ଏକାଦଶୀ ବ୍ରତଟା ହେଉଛି କାହାର ବ୍ରତ? ସେଇଟା ହେଉଛି ଜଗନ୍ନାଥଙ୍କର ବ୍ରତ। ଯଦି ତାଙ୍କୁ ଯଦି ସନ୍ତୁଷ୍ଟ କରି ଦିଆଯାଏ ତାହେଲେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତ ହୋଇଯାଆନ୍ତି। ତେଣୁ ହିନ୍ଦୀରେ ଗୋଟେ କଥା ଅଛି, ଯା ପର କୃପା ହରି କି ହୋଇ ତା ପର କୃପା କରେ ସବୁ କହି। ଅର୍ଥ କ'ଣ? ଯାହା ଉପରେ ଜଗନ୍ନାଥ ସନ୍ତୁଷ୍ଟ ହୋଇଯାଆନ୍ତି ତାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ, ନିଜକୁ ନିଜେ ତାଙ୍କ ଉପରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ଆଜି ହେଉଛି ଏକାଦଶୀ ବ୍ରତ। ତେଣୁ ଆପଣମାନେ ସମସ୍ତେ ଏକାଦଶୀ ବ୍ରତ କରିବା ପାଇଁ ଚେଷ୍ଟା କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।